नमस्कार स्वागत पॉइंट एट ग्रुप को आपण को होस्ट मु देवाशीष आज एही आर्टिस्ट पॉइंट रे अन्य एक युवा कलाकार को सहित आपणकर परिचित करिया पय आसी छु। एही कार्यक्रम माध्यम रे विशिष्ट चित्रशिल्पी मानंक सह मनर भाषा गतिविधि एवं आर्टिस्टिक थिंकिंग को डायरेक्ट कनेक्ट करिया पय चेष्टा करछु। तेनु आज हमर गेस्ट हेउचंदी उमेश नायक, जने आर्ट रिसर्चर, आर्ट डॉक्यूमेंट्री फिल्म मेकर, आर्ट एजुकेशनिस्ट, निपोटिया गांवली लोकटिया, घर भीमपुर बालेश्वर डिस्ट्रिक्ट। चलंतु आंतरिक सह तांको स्वागत करिबा। ଅଠସ୍ତରୀ ମସିହା ନଭେମ୍ବର ପନ୍ଦର ତାରିଖରେ ଜନ୍ମ ଜଣେ ନିପଟ ଗାଉଁଲିଆ ମଣିଷଟେ। କଳାକୁ ନିରେଖି ଦେଖିବାର ବହୁତ ଇଚ୍ଛା, ତେଣୁ କଳା ଶିକ୍ଷାରେ ପିଏଚ୍ଡି କରିସାରି ଏକ ଅଲଗା ଆଖିରେ ସମାଜର ସୁବିଧା ଅସୁବିଧାକୁ ମନୋବୈଜ୍ଞାନିକ ସ୍ଥିତି, ଚିନ୍ତାଧାରା, ବ୍ୟକ୍ତିଗତ ଦୃଷ୍ଟିକୋଣ ଦ୍ୱାରା କଳାକୁ ଅନୁସନ୍ଧାନ, ସଂରକ୍ଷଣ, ଉପସ୍ଥାପନା କରିଚାଲିଛନ୍ତି ଦୀର୍ଘ 20 ବର୍ଷ ହେଲା। ଏଥିମଧ୍ୟରେ ତାଙ୍କର କଳାକୃତି ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ, ଜାପାନ, ବାଂଲାଦେଶ, ରୋମାନିଆ ଆଦି ଦେଶରେ ପ୍ରଦର୍ଶିତ ହୋଇସାରିଛି। ଭାରତରେ ଦିଲ୍ଲୀ ସହିତ ଅନ୍ୟ ରାଜ୍ୟମାନଙ୍କ ଆର୍ଟ ଗ୍ୟାଲେରୀ ମଧ୍ୟ କଳା ପ୍ରଦର୍ଶନ ହୋଇସାରିଛି। ଏହାଦ୍ୱାରା ସେ AIFACS ଅଲ୍ ଇଣ୍ଡିଆ ଆୱାର୍ଡ, ଆର୍ଟ ମୋର୍ ନ୍ୟୁ ଦିଲ୍ଲୀ ଆୱାର୍ଡ, ରଙ୍ଗତ ନ୍ୟୁ ଦିଲ୍ଲୀ ଆୱାର୍ଡ, ଜୁନିୟର ସ୍କଲାରସିପ୍ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ, ନ୍ୟାସନାଲ ୟୁଥ୍ ଆୱାର୍ଡ କୁରୁକ୍ଷେତ୍ର ୟୁନିଭର୍ସିଟି, ନ୍ୟାସନାଲ ୟୁଥ୍ ଆୱାର୍ଡ ଜିଭାଜୀ ୟୁନିଭର୍ସିଟି, ଦ ଆର୍ଥ ଡେ ଆୱାର୍ଡ ଓଡ଼ିଶା ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର ଟେକ୍ନୋଲୋଜି ଆଦି ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଏଥିସହିତ ସେ ବହୁତ କଳା କର୍ମଶାଳା, କଳା କଥା, ପ୍ରଦର୍ଶନୀ, କଳା ମେଳା ଆଦି ଆୟୋଜନ କରି ସମକାଳୀନ କଳା ସାହିତ୍ୟ ଗତିବିଧିକୁ ସଂରକ୍ଷଣ ଏବଂ ଲୋକକଳା, କଳାକାର, ଭାଷା, ଆଦିବାସୀ ସଂସ୍କୃତିକୁ ପୁନରୁଦ୍ଧାର ପାଇଁ ଚେଷ୍ଟା କରୁଛନ୍ତି। ଏବେ ସେ କଳା ଶିକ୍ଷକତା ସହିତ ଫରିଦାବାଦ ହରିୟାଣାରେ ନିଜର ଆର୍ଟ ଷ୍ଟୁଡିଓରେ କାର୍ଯ୍ୟରତ। ନମସ୍କାର, ମୋ ନାଁ ଉମେଶ ନାୟକ, ଜଣେ ଓଡ଼ିଆ ଭାଷୀ ମଣିଷ, ରହଣି ଫରିଦାବାଦରେ। ବଙ୍ଗୋପସାଗରର ତଟ ଦେଶରେ ନିତ୍ୟନ୍ତ ପ୍ରାକୃତିକ ପରିବେଶପୂର୍ଣ୍ଣ ପାରମ୍ପରିକ କଳା ଆଉ ସଂସ୍କୃତିର ଏକ ଛୋଟ ଗାଁ ଭୀମପୁର ଜିଲ୍ଲା ବାଲେଶ୍ୱରରେ ମୋର ଜନ୍ମ। ମୋର ପିଲାଟି ବେଳରୁ ଦେଖିଆସିଛି ମୋ ବାପା ଜଣେ ଆୟୋଜକ ବ୍ୟବସ୍ଥାପକ, ମୋ କକା ଜଣେ ଶିକ୍ଷାବିତ୍ ଗାୟକ ମଧ୍ୟ, ମୋର ଜେଜେ ଜଣେ ଭଲ ଜ୍ୟୋତିଷ ବିଜ୍ଞାନୀ ପଣ୍ଡିତ ଥିଲେ, ମୋ ଜେଜେମା ଭଲ ଗୃହ ପ୍ରବନ୍ଧିକା ମଧ୍ୟ। ତେଣୁ ଏଭଳି ଏକ କଳାତ୍ମକ ପରିବେଶରେ ରହିଆସି ପରେ ତାକୁ ଛାଡ଼ିବାକୁ ଆଦୌ ଇଚ୍ଛା ନଥିଲା ଏବଂ ଏଭଳି ଏକ ପରିବେଶ ବିନା ଅନ୍ୟ କୌଣସି ଜିଜ୍ଞାସା ମଧ୍ୟ ନଥିଲା। ତେଣୁ ଘରର ସମସ୍ତଙ୍କ ସମ୍ମତିକ୍ରମେ ଅଧିକ ଜ୍ଞାନ ଆହରଣ ପାଇଁ ଦୃଶ୍ୟକଳା ପଢ଼ିବାକୁ ଯାଇଥିଲି। ମୋର ପିଲାଟି ବେଳର ସେମିତି କୌଣସି ସୃଜନାତ୍ମକ ଚିନ୍ତାଧାରା ନଥିଲା, କିନ୍ତୁ ମୋ ଆଖପାଖରେ ଯାହା ଦେଖାଯାଉଥିଲା ତାକୁ ନକଲ କରିବା ଆଉ ଦେବୀ ଦେବତାଙ୍କ ଛବି ଆଙ୍କିବାରେ ମଜି ଯାଉଥିଲି। ମୋର ଦୃଶ୍ୟକଳାର ଅଧ୍ୟୟନ ପାଇଁ ପ୍ରଥମ ପ୍ରେରଣା ଆଉ ଗୁରୁ ଭାବେ ଶ୍ରୀ ମନୋରଞ୍ଜନ ରାଉତ, ଯିଏକି ଜଣେ ଭଲ ବ୍ୟବହାରିକ କଳାର କଳାକାର ଥିଲେ। ଯେତେବେଳେ ବିକେ ଚାରୁ ଓ କାରୁକଳା ମହାବିଦ୍ୟାଳୟ ଭୁବନେଶ୍ୱରରେ ପଢ଼ିଲି, ଜାଣିପାରିଲି ଯେ ଚାରୁ ଆଉ କାରୁକଳା ମଧ୍ୟରେ ଫରକ କ'ଣ, ମାନେ ଆର୍ଟ ଆଣ୍ଡ କ୍ରାଫ୍ଟସ୍, ଦେଶ ବିଦେଶର କଳା, ଇତିହାସ, ସଂସ୍କୃତି, ପରମ୍ପରା, କଳା ଦ୍ୱାରା କେମିତି ରୋଜଗାର କରାଯାଏ ତାହା ମଧ୍ୟ ଜ୍ଞାନ ପାଇଲି। ଏହାପରେ ଅଧ୍ୟୟନର ଉପର ସୋପାନ ମାନେ MFA ଆଉ PhD ଡକ୍ଟର BR ଆମ୍ବେଦକର ୟୁନିଭର୍ସିଟି ଆଗ୍ରା ଉତ୍ତରପ୍ରଦେଶରେ ହୋଇଥିଲା, ଯେଉଁଠାରେ କଳା ଓ କଳାକାରର ସମାଜ ମଧ୍ୟରେ ସ୍ଥିତି ଆଉ ସମ୍ବନ୍ଧ ବିଷୟରେ ଜାଣିବାକୁ ପାଇଥିଲି। ସବୁଠୁ ବଡ଼ କଥା ହେଲା ସ୍ୱତନ୍ତ୍ର ଭାବେ ମନର ଭାବକୁ ପ୍ରକାଶ କରିବାର ପ୍ରକ୍ରିୟାକୁ ଭଲ ଭାବରେ ନିରିଖି ପାରିଛି। ମୋର ଅନୁଭୂତିରେ କଳା ଏମିତି କିଛି ଅଛିଣ୍ଡା କଥା ନୁହେଁ, ଏହା ଜୀବନର ଏପରି ଏକ ଗତିବିଧି ଯାହା ସ୍ୱତନ୍ତ୍ର ଭାବେ ପରିପ୍ରକାଶ କରିବାର ମାଧ୍ୟମ।
ଏହିପରି ଚିନ୍ତାଧାରା ନିହାତି ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରେ ଏବଂ କଳା ନିହାତି କିଛି ମାତ୍ରାରେ ସମାଜକୁ ବଦଳାଇପାରେ। ଜଣେ କଳାକାର କେମିତି କଳା କରେ ମୁଁ ଏବେ ବି ଅନୁସନ୍ଧାନ କରିଚାଲିଛି। ଯାହା ବି ମୁଁ କରିଛି ତାହା ମୋ ଦ୍ୱାରା କଳା ନୁହେଁ, ଏହା ମୋ ଜୀବନର ନିତ୍ୟାନ୍ତ ଗତିବିଧି। ସମାଜ ଦୃଷ୍ଟିରେ ଏହା କଳା ହୋଇଥାଇପାରେ, କାହିଁକି ନା ମୋ ପାଖରେ ବୌଦ୍ଧିକ ଜ୍ଞାନ, ସୃଜନାତ୍ମକ କ୍ଷମତା ମାପିବାର କୌଣସି ମାପକାଠି ନାହିଁ। ତଥାପି ଏହି ଗତିବିଧି ମାଧ୍ୟମରେ ମୁଁ ମୋର ସ୍ଥିତି ଓ ନିଜକୁ ବୁଝିବାର ଭାଷା, ନିଜ ଭିତରେ ନିଜକୁ ଖୋଜିବାର ପ୍ରକ୍ରିୟା ଏବଂ ମୁଁ ଓ ମୋର ସମାଜ ମଧ୍ୟରେ ସମ୍ପର୍କକୁ ଅତି ନିବିଡ଼ ଭାବରେ ପରିପ୍ରକାଶ କରିଚାଲିଛି। ପ୍ରଶାସନ ଓ ବୁଦ୍ଧିଜୀବୀମାନେ କଳା ପ୍ରତି ବହୁତ ସଚେତନ ଅଛନ୍ତି, କାହିଁକି ନା କଳା ବୌଦ୍ଧିକ ଜ୍ଞାନ ବୈଜ୍ଞାନିକ ଉଦ୍ଭାବନରେ ବହୁତ ଅନୁସନ୍ଧାନମୂଳକ କାର୍ଯ୍ୟ, ସଂଗ୍ରହାଳୟ, ଅନେକ ଯୋଜନାମାନରେ ପୁଞ୍ଜିନିବେଶ କରାଯାଇଛି। ଏହାକୁ ଠିକ୍ ଭାବରେ ସଦୁପଯୋଗ ପାଇଁ ଠିକ୍ ବୌଦ୍ଧିକ ଜ୍ଞାନୀ ବ୍ୟକ୍ତିକୁ ଚୟନ କରିବା ଦରକାର, ନା କି ନାମକ ମାତ୍ର ନକଲି ବୁଦ୍ଧିଜୀବୀ। ଜଣେ ରଚନାତ୍ମକ କଳାକାର ପାଇଁ କଳା ସମୀକ୍ଷକ, କଳା ଇତିହାସକାର, କଳା ବାଣିଜ୍ୟକାର, ସଂଗ୍ରହାଳୟର ଆବଶ୍ୟକତା ଥାଏ। ଏସବୁର ଅଭାବ ଯୋଗୁଁ ରଚନାତ୍ମକ କଳା ଆଉ ବ୍ୟବହାରିକ କଳା ମଧ୍ୟରେ ଫରକ ଜଣାନାହିଁ। କଳା ସମାଜ କଳାକାରର ଗତିବିଧିର ସମାନତା ନାହିଁ, ଯାହାଦ୍ୱାରା ବଜାର ମୁତାବକ ଯେକୌଣସି କିଛି କରି ବିକ୍ରି କରିବା, ନହେଲେ କଳା ଶିକ୍ଷକ ଦୁଇ ବ୍ୟବସାୟିକ ପେଶାରେ ଲାଗିଥାନ୍ତି। ଫଳସ୍ୱରୂପ କଳା ଓ କଳାକାରର ପରିଭାଷା ବଦଳି ଯାଉଛି। ଯେଉଁଭଳି ଭାବରେ କଳା ଶିକ୍ଷାର ବ୍ୟବସ୍ଥା ଅଛି, ତାହା ନା ଠିକ୍ ଭାବରେ କଳାକାର କରାଏ ନା କାରିଗର, ଖାଲି ଲିଖିତ କଳା ଶ୍ରମିକ ଗଢ଼ିବାର କାରଖାନା ପରି। ପୁରୁଣା ଧାରାର କଳା ଶିକ୍ଷା ସହିତ ନୂତନ ଧାରାକୁ ମଧ୍ୟ ଗ୍ରହଣ କରି ଶିକ୍ଷାସୂଚୀକୁ ବଦଳିବା ଦରକାର। ଏହାଦ୍ୱାରା ସମୟ ଅନୁସାରେ କଳାର ଯେଉଁ ନୂତନ ଆୟାମ ୟା ବ୍ୟାକରଣ ହେଉଛି, ତାହାକୁ ପଢ଼ି କୌଶଳ ସହିତ ରଚନାତ୍ମକ ଜ୍ଞାନର ବୃଦ୍ଧି ଘଟିବ ଏବଂ ନିଜ ରାଜ୍ୟ ଛାଡ଼ି ବାହାର ରାଜ୍ୟରେ କଳାକାର ସଂଘର୍ଷ କରିବ ନାହିଁ। ଫଳସ୍ୱରୂପ ସାଂସ୍କୃତିକ, ପର୍ଯ୍ୟଟନିକ ଓ ସଂଗ୍ରହାଳୟର ଅର୍ଥନୈତିକ କ୍ଷମତା ବଢ଼ିଯିବ। ସମାଜ ଓ କଳା ଦୁହେଁ ଦୁହିଁଙ୍କ ପରିପୂରକ। କଳା ସମାଜ ମଧ୍ୟରେ କ୍ଷତି ଲାଭର କୌଣସି ପ୍ରଶ୍ନ ନାହିଁ। ସମାଜ ବିନା କଳାର କୌଣସି ମହତ୍ତ୍ୱ ନାହିଁ। କଳା ସମାଜର ଦର୍ପଣ ସଦୃଶ। ଆଜିର ଏହି ସିମେଣ୍ଟ ଜଙ୍ଗଲରେ ମଣିଷ ନିଜକୁ ନିଜର ସାଂସ୍କୃତିକ ସ୍ଥିତିକୁ ଭୁଲିଯିବାକୁ ବସିଛି। ତେଣୁ ଆମେ ମିଳିତ ସହଯୋଗରେ ୟଙ୍ଗ ହାର୍ଟ୍ସ ଡେଡିକେଟେଡ଼୍ ଟୁ ଦ କ୍ରିଏଟର୍ ନାମକ ଏକ ସଂସ୍ଥା ଗଠନ କରିଛୁ, ଯାହା 2005 ପରିଚାଳିତ। ଏଥିରେ ଆମେ ସମକାଳୀନ କଳା, କଳାକାରଙ୍କର ଗତିବିଧି, ଲୋକକଳା, ସାହିତ୍ୟ, ଆଦିବାସୀ ନୃତ୍ୟ, ଗୀତ, ଭାଷା, ସଂସ୍କୃତିକୁ ଆଲୋଚନା, ଅନୁସନ୍ଧାନ, ପୁସ୍ତକ, ମେଳା, ପ୍ରଦର୍ଶନୀ ମାଧ୍ୟମରେ ସଂଗୃହୀତ କରି ରଖିବାର ପ୍ରୟାସ କରୁଛୁ। କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ କଳାର ପ୍ରତ୍ୟକ୍ଷ ଭାବରେ ନହେଲେ ପରୋକ୍ଷ ଭାବରେ ଭୂମିକା ଅଛି, କାହିଁକି ନା କରୋନା ଏକ ଜୈବିକ ମହାମାରୀ। ଏହା ପାଇଁ ପ୍ରଚୁର ପୁଞ୍ଜି, ଅନୁଶାସନ, ଡାକ୍ତର, ପ୍ରଶାସନର ଭୂମିକା ଅଧିକ। ଯଦି ନାମୀ କଳାକାରଙ୍କର କଳାକୃତିକୁ ଅକ୍ସନ୍ ଦ୍ୱାରା ମୁଦ୍ରୀକରଣ କରାଯାଏ, ଫଳସ୍ୱରୂପ କଳା ବଜାରର କ୍ଷମତା ବଢ଼ିବ, ଗରିବ କଳାକାର, କାରିଗର ଏବଂ ଅନ୍ୟ ସୁବିଧା ଅସୁବିଧାରେ ସାହାଯ୍ୟ କରାଯାଇପାରିବ। ଏତଦ୍ ବ୍ୟତୀତ ବ୍ୟବହାରିକ କଳା ମାଧ୍ୟମରେ ସମାଜକୁ ସଚେତନ କରାଯାଇପାରିବ। ଆମ ଦେଶରେ ଅର୍ଥନୈତିକ ବ୍ୟବସ୍ଥାର କୃଷକ, କାରିଗର, ଦିନମଜୁରିଆ ହେଉଛନ୍ତି ପ୍ରଥମ ସ୍ତମ୍ଭ। ଲକଡାଉନର ଏହିଭଳି ଏକ ପରିସ୍ଥିତିରେ ସେମାନଙ୍କର ଅବସ୍ଥା ବହୁତ ଶୋଚନୀୟ। ଏଥିପାଇଁ ମୁଁ ବହୁତ ଦୁଃଖିତ ଆଉ ଚିନ୍ତିତ ମଧ୍ୟ। ମୁଁ ଏହି ସମୟରେ ଦେଶାନ୍ତର ଗମନ, ମନଗଢ଼ନ ସାମ୍ପ୍ରଦାୟିକ ସମାଚାରରୁ ବହୁତ ମାନସିକ ଅସୁବିଧାର ସମ୍ମୁଖୀନ ହେଉଛି। ଦେବାଶିଷକୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ଧନ୍ୟବାଦ ଏମିତି ଏକ ପ୍ରୟାସ କରିବା ପାଇଁ। ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆପଣମାନଙ୍କୁ ବି ଧନ୍ୟବାଦ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଥିବାରୁ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଦେବାଶିଷ ପୁଣି ଦେଖା ହେବି ନୂଆ ଏକ କଳାକାରଙ୍କ ସହ। ସେତେବେଳ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।